ବିଜେଡି ବିଜେପି ମେଣ୍ଟଟା ଦିଲ୍ଲୀରେ ଅଛି, ଓଡିଶାରେ ବି ଅଛି। କେହି ରାଜା ଚକ୍ର ଯେହେତୁ ମୋହନ ମାଝୀଙ୍କ କନଷ୍ଟିଟ୍ୟୁନ୍ସି ଲୋକ ସେ ତାଙ୍କ ରେଳ ଚଢେଇଲେ। ସେ ଏସପି କାହିଁ ହେଲାନି, ସେ ଠାକୁର କୁଆଡେ ହେଲା? ସବୁ ବ୍ୟବସ୍ଥା ଅଛି, ଖାଲି ଲୁଚି ଯା ଗୋଟେ ଆସିଛି ବୁଝାମଣା ଚାଲିଛି। ଆଙ୍କ ପାଳି ପରି ଚଲେଇଛନ୍ତି, କେହି କାହା ଡ୍ରାଷ୍ଟିକ ଆକ୍ସନ ନଉନାହାନ୍ତି। ତାମିଲନାଡୁରେ ଦେଖିବେ ଜୟଲଳିତା ଲୁଗା ସେ ଚିହ୍ନେଇଦବ, ସେ କରୋନା ଘରୁ ଘୋଷାର ନବ। ଯିଏ ଘୋଷଣା ହେବା ଯାକ ଦିଲ୍ଲୀରେ ସେ ଆରାମ ରହିଲେଣି। ତେଣୁ ସେଇ ଯୋଉ ମେଣ୍ଟଟା ରହିଛି ୱାକଓଭରକୁ ଦିଲ୍ଲୀରେ ଯେତେବେଳେ ବିଜେପିର ଯାହା ଦରକାର ହବ, ଏବେ ବି ବିଜେଡି ତାକୁ ସମର୍ଥନ କରିବ। ତେଣୁ ଇଏ ୱାକଓଭର ବିଲ୍ ଅଂଶବିଶେଷ। ଏଥର ଯେହେତୁ ଲଢେଇ ଆରମ୍ଭ କଲେଣି, ସଭା ସମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ କହିଲେ ବିବେକ ଅନୁମତ ଦେବ, ହୁଇପ୍ ଜାରି ହବନି। ହୁଇପ୍ ଜାରି ମାନେ ତ ଫ୍ରି କରିଦିଆଗଲା କଣ? ଫ୍ରି କରେନ୍ସି ଯାହା କରିବ କଣ? ତେଣୁ ମେଣ୍ଟଟା ଅଘୋଷିତ ରହିଛି, ସେ ମେଣ୍ଟ ଭାଙ୍ଗି ନାହିଁ। ତାର ପ୍ରଭାବ ଆପଣ ୱାକଓଭର ବିଲ୍ ଦେଖିଲେ। ଦିନ ସାରା ହାଇଡ୍ରାମା ଚାଲିଲା, କେତେବେଳେ ବିଜେଡିର ପ୍ରତିନିଧି କହିଲେ ଆମେ ସମର୍ଥନ କରିବୁନି, କେତେବେଳେ କହିଲେ ସମର୍ଥନ କରିବୁ, ପୁଣି ପରେ ସନ୍ଧ୍ୟା ବେଳକୁ ସମର୍ଥନ ଦେବେ। ଯେହେତୁ ସେ ଆଙ୍କ ଟିକେ ଚୁମୁଟା ବେଳେ ମାରିଦଉନ୍ତି ଖେଞ୍ଚା, ତେଣୁ ତମେ ତ ଖେଞ୍ଚିଦେଲ, ଆମେ ସନ୍ତୋଷ ନା ହଉ ରହ ସେ ବୁଝିଆ। ତେଣୁ ସେ ବୁଝାବୁଝି ପାଇଁ ଦିଲ୍ଲୀ ରାଜ୍ୟସଭାଟା କାମ ଦଉଥିଲା। ରାଜ୍ୟସଭା ବାହାନରେ 10 ବର୍ଷ ବିଜେଡି ବିରୁଦ୍ଧରେ ବିଜେପି ଆକ୍ସନ ନେଲାନି, ଏବେ ସେ ମେଡିସିନ କାମ କରୁଛି। ତାହେଲେ ଆପଣ କହୁଛନ୍ତି ଏବେ ବି ଅଘୋଷିତ ମେଣ୍ଟ ରହିଛି, ବିଜେଡି ମେଣ୍ଟ ଭାଙ୍ଗି ନାହିଁ, ରହିଛି, ଭାଙ୍ଗି ନାହିଁ। ଜନତାଙ୍କ ଆଗରେ ତାଙ୍କ ପାର୍ଟ ନେଇଗଲେ, ଡ୍ରାମା ଯାହା ପଲିଟିକ୍ସଟା ସେଇଆ ହେଇଛି, କମିଟମେଣ୍ଟଟା କିଛି ନାହିଁ। କଣ ରାଜା ଚକ୍ର ବିଗ ଫିସ୍ ଆଉ ପାଣ୍ଡିଆନ ଠୁ ଆରମ୍ଭ କରି ଆଉ ଯେତେ ସେ ଆଶିଷ ଠାକରେ ଆଉ ଅନୁପମ ଯୋଉ ଥିଲେ କେଉଁଝର ଏସପି, ସେ କିଛି କରିନାହାନ୍ତି। ରାଜା ଚକ୍ର ମନେ ରାଜା ଚକ୍ର ଯେ ବସ୍ ତାକୁ ଟଚ୍ କରୁନ, ସିଏ ରହିଛନ୍ତି କଲେକ୍ସନ କରିଦେବେ। ରାଜା ଚକ୍ର ବାହାନା, ରାଜା ଚକ୍ର ଯେ ଗଡଫାଦର ତାଙ୍କୁ ଧର, ତାଙ୍କୁ ଧରିଲେ ଅଢେଇ ହଉଛି ନା। ମିଛି ମିଛିଆ ଖାଲି ଏସଡିଓ ଦେଇ ଏକ୍ଜିନ ଧରୁଛ। ରାଜା ଚକ୍ର ଗୋଟାଏ ଧରେ ଛୋଟିଆ ବୋଧସିରେ, ଆଉ ବଡ ଭାକୁର ରହି ଧରନ ମିଳିକାଳି ଆକୁ ବୋଧସି କଣ ଧରୁଛ? ଏମିତି ହେଲେ ତ ସାଧାରଣ ଲୋକଙ୍କ ସ୍ୱାର୍ଥ ବଳି ପଡିଯିବ। ସ୍ୱାର୍ଥ କଣ ଅଛି ବଳି ପଡୁନି? ଏମଏଲଏ କଣ ତାଙ୍କ ଦରମା ବଢିଆ କଥା ନା ଭତ୍ତା ବଢିଆ କଥା କିଏ କହୁଛି? ଆରେ ଓଲ୍ଡ ଏଜ ପେନସନ ବଢିବାକୁ ବିଜେପି କଥା 3 କରିବ। ଏମପି ଏମଏଲଏ ନିଜ ପାଇଁ ବ୍ୟସ୍ତ, ଆମ ଦରମା ବଢା ଭତ୍ତା ବଢା ମରିଯିବ ଅନାହାରେ। ଯିଏ ଅନାହାରେ ମରୁଛି ତା ବ୍ୟସ୍ତ ନାହିଁ। ଭୁବନେଶ୍ୱରରେ 20 ଥର ପିଛୁ ହଉଛି। ଭୁବନେଶ୍ୱର ସବୁ ଡିପାର୍ଟମେଣ୍ଟରେ 7% ଆଲଟମେଣ୍ଟ ଦିଅ। ଆଗରୁ ପିସି ନିଆ ହଉଥିଲା, ନୂଆ ସ୍କିମ୍ ବାହାରିଲାଣି, ଯେବେ ଆଲଟମେଣ୍ଟ 7% ଦିଅ। କୋଉ ଗୋଟିଏ ଦୁର୍ନୀତି କମିଛି କଣ? ଯଥା ପୂର୍ବ ତଥା ପରଂ। ଆପଣ ସବୁଠି ଟିକେ ଖୋଳା ତୋଳା ଅଛି। ବିଏମସି ରେ ଆଜ୍ଞା ଗାଁରେ ଗୋଟେ 1 ଲକ୍ଷ ଟଙ୍କା ବୋର, ବିଏମସି ରେ ହଜାର ହଜାର କୋଟି କାମ ହଉଛି। ଏ ଘର ପଛପଟ ନାଳି, ଘର ପଛପଟ ଯାହା କାହିଁ ହଉଛି ପ୍ଲାଷ୍ଟର ଯୋଉ କାମ ହଉଛି, କୋଉଠି ଗୋଟାଏ ସାଇନ୍ କଣ ସାମ୍ବାଦିକ ବୁଲୁଛ? ଗୋଟିଏ ସାଇନ୍ ମধ্যে ବିଏମସି କେତେ ଟଙ୍କା କାମ କରୁଛି? ବଡ ବଡ ଗଡିଆ ଖୋଳା ହେଇଛି, ଗୋଟେ 42 ଲକ୍ଷ 50 ଲକ୍ଷ, 2 ଲକ୍ଷ ପଙ୍କ ଉଠେଇଲେ, 5 ଲକ୍ଷ ଭିତରେ 40 ଲାଭ। ବିଏମସି ରେ ବଡ ଘୋଟାଲା ହଉଛି, ଟ୍ୟାକ୍ସ ଆଦାନ, ଗଳି କନ୍ଦିରେ କ୍ୱାର୍ଟର ପଛପଟେ କୋଟି କୋଟି ଟଙ୍କା ଟାଇଲ କାମ ହଉଛି। ସବୁ ଜନସ୍ୱାର୍ଥ ବିରୁଦ୍ଧରେ ବିଏମସି ବର୍ତ୍ତମାନ ବୋଝ ହେଲାଣି। ଟଙ୍କା ଆଦାୟ ନେଇ ବଦ ଖର୍ଚ୍ଚ 1 ନମ୍ବର। ଗୋଟିଏ ସାଇନ୍ ବୋର୍ଡ ନେଇ ଦୁର୍ନୀତିରେ ବର୍ତ୍ତମାନ ବିଏମସି 1 ନମ୍ବର ହେଇଛି।